ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ଏବଂ ନିକଟରେ ଥିବା ବିନ୍ଦୁସାଗର ପୁଷ୍କରିଣୀ ବିଷୟରେ? ଉଭୟ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଲୁଚି ରହିଛି। ଆପଣମାନେ କେହି ଲିଙ୍ଗରାଜ ମନ୍ଦିର କିମ୍ବା ବିନ୍ଦୁସାଗର ଦେଖିଛନ୍ତି କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲିଙ୍ଗରାଜ ମନ୍ଦିରରେ ଭଗବାନ ଶିବଙ୍କୁ ହରିହର ରୂପରେ ପୂଜା କରାଯାଏ, ଅର୍ଥାତ୍ ଅଧା ଶିବ ଏବଂ ଅଧା ବିଷ୍ଣୁ। ଗର୍ଭଗୃହରେ ଥିବା ଶିବଲିଙ୍ଗଙ୍କ ଉପରେ ସବୁବେଳେ ଟୁପ୍ ଟୁପ୍ ପାଣି ଗଳୁଥାଏ, କିନ୍ତୁ ଏହି ପାଣି କୋଉଠୁ ଆସେ କେହି ଜାଣିପାରନ୍ତି ନାହିଁ। ଏହା ବିଶ୍ୱାସ କରାଯାଏ କି ଏହି ପାଣି ସିଧାସଳଖ ବିନ୍ଦୁସାଗର ପୁଷ୍କରିଣୀ ସହିତ ସଂଯୁକ୍ତ, ଯେଉଁଥିରେ ସମସ୍ତ ପବିତ୍ର ନଦୀ ଯେମିତିକି ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମ କରିଛନ୍ତି ବୋଲି ବି ବିଶ୍ୱାସ କରାଯାଏ। ବିନ୍ଦୁସାଗରର ଜଳ ଯେକୌଣସି ରୋଗକୁ ଭଲ କରିଦେଇଥାଏ ଏବଂ ପାପ ମଧ୍ୟ ଧୋଇଦିଏ ବୋଲି ବି ବିଶ୍ୱାସ କରାଯାଏ। ତେଣୁ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର କେବଳ ମନ୍ଦିର ଆଉ ପୁଷ୍କରିଣୀ ନୁହେଁ, ବରଂ ଶିବ ଓ ବିଷ୍ଣୁଙ୍କ ଏକତା ଏବଂ ଦିବ୍ୟ ଶକ୍ତିର ଜୀବନ୍ତ ପ୍ରତୀକ। ପରବର୍ତ୍ତୀ ସମୟରେ ଆପଣମାନେ ଭୁବନେଶ୍ୱର ଗଲେ ଏହି ରହସ୍ୟକୁ ଅନୁଭବ ନିଶ୍ଚୟ କରିପାରିବେ। ଆଗକୁ ଏମିତି ହିଁ ଷ୍ଟୋରି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।